ଜମ୍ମୁ କାଶ୍ମୀରକୁ ନେଇ ଉଠିଲା ପଡ଼ିଲା ରାଜ୍ୟସଭା। ଦୁଇ ଭାଗ ହେବ ଜମ୍ମୁ କାଶ୍ମୀର। ଶେଷରେ ଐତିହାସିକ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର, ଆଉ ରାଜ୍ୟ ହୋଇ ରହିବନି ଜମ୍ମୁ କାଶ୍ମୀର। ଧାରା 370 ଉଚ୍ଛେଦ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଆଣିଲେ ପ୍ରସ୍ତାବ। ଲଦାଖ ଓ ଜମ୍ମୁ କାଶ୍ମୀର ବନିଲା କେନ୍ଦ୍ର ଶାସିତ ଅଞ୍ଚଳ। But why are you reducing the status of the state of Jammu and Kashmir to a union territory? Right. You're carving out Ladakh as a union territory. Why is Jammu and Kashmir right. becoming a union okay. territory? ଭାରତର ଇତିହାସରେ ଆଜି ତାରିଖ ଏକ ସ୍ମରଣୀୟ ଦିନ ହୋଇ ରହିବ, କାହିଁକି ନା ଭାଙ୍ଗିବାକୁ ଯାଉଛି 70 ବର୍ଷର ଇତିହାସ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରୁଥିବା ଧାରା 370 ହଟିବାକୁ ଯାଉଛି। ଏ ନେଇ ପୂର୍ବରୁ ବହୁ କଳ୍ପନା ଜଳ୍ପନା ଚାଲିଥିଲେ ହିଁ ଏଥିରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ଲାଗି ପୂର୍ବରୁ ମୋଦି ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରି ରଖିଥିବା ବେଳେ ଗତ 7 ଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଅଧିକ ସୁରକ୍ଷାକର୍ମୀ ବଢ଼ାଇବା ଏହାର ଏକ ସଙ୍କେତ ଭଳି ମନେ ହେଉଥିଲା। ତେବେ ବାସ୍ତବିକ ଏହା ହିଁ ଘଟିଛି। ଆଜି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରଠାରୁ ଧାରା 370 ପ୍ରତ୍ୟାହୃତ କରିବାକୁ ସଂକଳ୍ପ ରଖିଛନ୍ତି। आजाद साहब ऐसा कहना चाहते हैं कि इसी तट पर पूरे देश से रिजर्वेशन हटा लिया जाए, क्या कहना चाहते हैं? पॉलिटिकल रिजर्वेशन जम्मू कश्मीर के ट्राइबल का अधिकार है साहब, उनको मिलना चाहिए और वो 370 हटने चाहिए। ଖାଲି ସେତିକି ନୁହେଁ, ଜାମ୍ମୁ କାଶ୍ମୀର ଏକ ରାଜ୍ୟ ହୋଇ ରହିବ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେହିପରି ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇ ଭାଗ କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଲଦାଖ ଓ ଜାମ୍ମୁ କାଶ୍ମୀର କରାଯିବା ନେଇ ଜଣାପଡ଼ିଛି। ଅନ୍ୟପଟେ ଧାରା 370 ଅନୁଯାୟୀ ମିଳୁଥିବା ସୁବିଧାରୁ ମଧ୍ୟବର୍ତ୍ତିତ ହେବ ଜାମ୍ମୁ କାଶ୍ମୀର। ଏ ନେଇ ଆଜି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତାବ ରଖି ଏ ସମ୍ବନ୍ଧରେ ବିସ୍ତୃତ ବିବରଣୀ ପାଠ କରିଛନ୍ତି। ଖାଲି ସେତିକି ନୁହେଁ, ବିରୋଧୀ ଧାରା 370 ଉଚ୍ଛେଦକୁ ବିରୋଧ କରି ହଟ୍ଟଗୋଳ କରିଥିଲେ। ତେବେ ପିଟିପିର ଦୁଇ ଜଣ ସାଂସଦ ଗୃହରେ ଧାରା 370 ଉଚ୍ଛେଦକୁ ବିରୋଧ କରି ନିଜ ନିଜ ସାର୍ଟ ଚିରିଦେବା ସହ ଭାରତୀୟ ସମ୍ବିଧାନକୁ ମଧ୍ୟ ଚିରି ଦେଇଛନ୍ତି। ଏପରି ଆଚରଣ ପାଇଁ ଦୁଇ ଜଣ ସାଂସଦଙ୍କୁ ଗୃହରୁ ବାହାର କରାଯାଇଛି। ତେବେ ଆଜି ସକାଳ 9:30 ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ। ଏହାପରେ ରାଜ୍ୟସଭାରେ ଗୃହମନ୍ତ୍ରୀ ଏଭଳି ସଂକଳ୍ପ ରଖିଥିଲେ। ସେପଟେ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ବିଭିନ୍ନ ଆଡ଼ୁ ସମର୍ଥନ ମିଳୁଥିବା ବେଳେ ବିରୋଧୀଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଭାବେ ଶିବସେନା ଓ ଅନ୍ୟାନ୍ୟ ଦଳ ଏହାକୁ ସମର୍ଥନ ଜଣାଇଥିବା ବେଳେ ଅନ୍ୟତମ ସହଯୋଗୀ ଜେଡିୟୁ ଏହାକୁ ବିରୋଧ କରିଛି। ଖାଲି ସେତିକି ନୁହେଁ, ବିରୋଧୀଙ୍କ ମଧ୍ୟରୁ ବିଜୁ ଜନତା ଦଳ ମଧ୍ୟ ଧାରା 370 ଉଚ୍ଛେଦକୁ ସମର୍ଥନ ଜଣାଇଛି। ସେହିପରି ବିରୋଧୀ କଂଗ୍ରେସ ସମେତ ବହୁ ଆଞ୍ଚଳିକ ଦଳ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ସେପଟେ ସରକାରଙ୍କ ଏପରି ନିଷ୍ପତ୍ତିକୁ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦସ୍ ଘୋର ନିନ୍ଦା କରିଛନ୍ତି। ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଘରେ ନଜରବନ୍ଦୀ କରି ରଖିବା ଓ ଯୁଦ୍ଧ ପରିସ୍ଥିତି ଭଳି ଜାମ୍ମୁ କାଶ୍ମୀରରେ ସେନା ବୃଦ୍ଧିକୁ ସେ ବିରୋଧ କରିଛନ୍ତି। ସେହିପରି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଆଜିର ଦିନକୁ ଭାରତ ଇତିହାସର କଳା ଦିବସ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉମେ ଅବଦୁଲ୍ଲା ମଧ୍ୟ ଧାରା 370 ଉଚ୍ଛେଦକୁ ବିରୋଧ କରିଛନ୍ତି। ସେପଟେ ଏଭଳି ନିଷ୍ପତ୍ତିକୁ ନେଇ ରାଜନୀତି ସରଗରମ ହୋଇଛି। ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଏଭଳି ନିୟମ ଓ ନିଷ୍ପତ୍ତିକୁ ନେଇ ନିଜ ନିଜ ପ୍ରତିକ୍ରିୟା ରଖିଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 7 ତାରିଖରେ ଏ ସମ୍ପର୍କରେ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।